ଠାକୁର ଅଭିରାମ ପରମହଂସ ଦେବଙ୍କ ଜନ୍ମ ଜୟନ୍ତୀରେ ଲାଗିଲା କଟକଣା। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କରମଳାଠାରେ ଅବସ୍ଥିତ ବିଶ୍ୱବିଖ୍ୟାତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ମଠ ପ୍ରାଙ୍ଗଣରେ ଠାକୁର ଅଭିରାମ ପରମହଂସଙ୍କ 122ତମ ଜନ୍ମ ଜୟନ୍ତୀ ପାଳିତ ହେବାକୁ ଅଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପିଥିବା ହଇଜା ଆତଙ୍କ ସମ୍ପର୍କରେ କଣାସ ତହସିଲଦାର ଓ ଓଡ଼ିଶାଗଦା ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ରଙ୍କ ଉପସ୍ଥିତିରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବେ କଣାସରେ ବ୍ୟାପିଥିବା ଝାଡ଼ାବାନ୍ତି ଦିନକୁ ଦିନ କାୟା ବଢ଼ାଉଥିବା ବେଳେ ଭକ୍ତ କିଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ କେହି ଯେପରି ଭାବେ ଦୂଷିତ ଜଳ ବ୍ୟବହାର କରି ରୋଗାକ୍ରାନ୍ତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପ୍ରଶାସନ ତାଙ୍କର ଯେଉଁ ପ୍ରକାର କଟକଣା ଜାରି ରଖିଛନ୍ତି, ସେଥିପାଇଁ ସମସ୍ତେ ଯେତେବେଳେ ବସିଥିଲେ, ଆମର ସମସ୍ତେ ଆମର ସରପଞ୍ଚ ବସିଥିଲେ, ପି ଏସ୍ ମେମ୍ବର ବସିଥିଲେ, ସମସ୍ତଙ୍କୁ ସ୍ୱାଗତ ଯୋଗ କରିଛନ୍ତି ଏବଂ ତାଙ୍କୁ କେମିତି ସହଯୋଗ କରିବା, ସେଥିପାଇଁ ମୁଁ ଆମର ଯେଉଁ ପାଖଆଖରେ ଅଛନ୍ତି ସବୁ ଗ୍ରାମବାସୀ, ତାଙ୍କୁ ସଚେତନ କରାଇବୁ ଏବଂ ତାଙ୍କୁ ତାଙ୍କ ସହିତ ସହଯୋଗ କରିକି କେମିତି ମେଳାଟାକୁ ଶାନ୍ତି ଶୃଙ୍ଖଳାରେ ଚଳାଇବୁ, ସେଥିପାଇଁ ପ୍ରୟାସ କରିବୁ। ଆଉ ମୁଁ ଆମର ଯେଉଁ ଆଚାର୍ଯ୍ୟ ଅଛନ୍ତି ମୋ ଆଶ୍ରମରେ, ତାଙ୍କ ସହିତ ଯୋଗାଯୋଗ କରିବି ଏବଂ କଥା ହେବି, ଯେମିତି କୌଣସି ଭକ୍ତ ଏଠାରୁ ନିରାଶ ନ ପାଇବେ କି ଆମେ କୌଣସି ଅସୁବିଧା ଭୋଗ କରୁ, ତା ପାଇଁ ସଚେତନ କରିବି। ଏହାସହ ଭକ୍ତମାନଙ୍କ ପାଇଁ ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ମନ୍ଦିର ବାହାରେ କୌଣସି ଖାଦ୍ୟ ଦୋକାନ ରହିବ ନାହିଁ ବୋଲି ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ରବଳ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବା ସହ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କଣାସ ତହସିଲଦାର କହିଛନ୍ତି। ବାର୍ତ୍ତା ଥିଲା କି ଆମର ଯେଉଁ 27 ତାରିଖରୁ ଏଠାରେ ଆମର ଜନ୍ମୋତ୍ସବ ଆରମ୍ଭ ହେବା ପାଇଁ ଯାଉଛି, 27ରୁ 30 ତାରିଖ ପର୍ଯ୍ୟନ୍ତ, ସେ ବିଷୟରେ ଆମର ଗୋଟେ ଆଜି ବୈଠକ ଥିଲା। ଏହା ପୂର୍ବରୁ ଆମର ସବ୍ କଲେକ୍ଟର ପୁରୀ ଏବଂ ଏସ୍ ଡି ପି ପୁରୀ, ଆଇଆଇସି ଗଡ଼ସେଗଦା ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି। ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଆଜି ମଧ୍ୟ ଆମର ଲୋକାଲ ଲୋକଙ୍କୁ ନେଇକି ଆଉ ଯେଉଁ ଆମର ସରପଞ୍ଚ, ପି ଏସ୍ ଆମର ରହିଲେ, ତାଙ୍କୁ ନେଇକି ଆଜି ଗୋଟେ ବୈଠକ ହେଇଥିଲା। ସେବାୟତମାନେ ବି ଥିଲେ। ତ ଏବେ ଆଜିକା ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା କି ଯେହେତୁ ଆମ ବ୍ଲକରେ କିଛି ଭିଲେଜରେ ଡାଇରିଆ ଆଉଟବ୍ରେକ୍ ହେଇଛି ଆଉ ରୋଗ କିଛି ଲୋକ ରୋଗାଗ୍ରସ୍ତ ହେଇଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ ଏଥର ନିଷ୍ପତ୍ତି ନେଉଛୁ ପ୍ରଶାସନ ତରଫରୁ, ଯାହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି କି ଏଥିରେ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ତାଙ୍କ ପାଇଁ ଏଠି ଯେଉଁ ରହିକି ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଉଛି କି ରହିବାର ବ୍ୟବସ୍ଥା କରାଯାଉଛି, ପାଖରେ ମୀନା ବଜାର ହେଉଛି, ସେସବୁକୁ ଏ ବର୍ଷ ଆମେ ସ୍ଥଗିତ ରଖିବୁ, ଏ ବର୍ଷ କରିବୁ ନାହିଁ। ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆଖି ଆଗରେ ରଖିକି ଏବଂ ଲୋକାଲ ଜନ ଲୋକଙ୍କର ମାନେ ହିତ ଆଦେଶକୁ ରଖିକି ଆମେ ଚାହୁଁଛୁ କି ଏଥର ସେଇଟା ଲିମିଟେଡ୍ ଲୋକଙ୍କ ଭିତରେ ହିଁ ରହୁ। ଭିତରେ ଆମର ଯେମିତି ପ୍ରସାଦ ସେବନ ନ ହଉ କି ସେମାନେ ବି ବାହାରେ ଯାଇକି ସେମିତି କିଛି ଇନଫେକ୍ଟେଡ୍ ନ ହୁଅନ୍ତୁ, ତାକୁ ଆଖି ଆଗରେ ରଖିକି ଆମେ ଏଇଟାକୁ ଏପରି ବ୍ୟବସ୍ଥା କରୁଛୁ। ଆଉ ଆଶା ରଖୁଛୁ କି ଆମର ସେବାୟତ ଏବଂ ଆମର ଯେଉଁ ଗାଁବାସୀ ରହିଲେ, ଏଠିକାର ଲୋକାଲ ଲୋକ ଏବଂ ପ୍ରଶାସନ, ପୋଲିସ, ସମସ୍ତଙ୍କ ସହାୟତାରେ ଏଇଟା ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ କରିବୁ, ସୋ that କି ଡିଜିଜ୍ ଆଉ ବେଶୀ ଆଫେକ୍ଟେଡ୍ ନ ହଉ। ଏହି ହିଁ ଆଜିକାର ବିଶେଷ ଆଲୋଚନାର ବିଷୟ ଥିଲା। ଏଥିସହ ଭକ୍ତମାନଙ୍କର କୌଣସି ପ୍ରକାର କିଭଳି ଅସୁବିଧା ହେବ ନାହିଁ, ସେଥିପ୍ରତି ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।